ସାଇ ବାବା କହନ୍ତି, ଯେତେବେଳେ ଦୁନିଆର ସବୁ ବାଟ ତୁମ ପାଇଁ ବନ୍ଦ ହେଇଯିବ, ସେତେବେଳେ ତୁମେ ମୋତେ ମନେ ପକାଇବ। ସୁଖରେ ମୋତେ ମନେ ପକାଅ କି ନ ପକାଅ, ଦୁଃଖରେ ନିହାତି ତୁମେ ଥରେ ମୋତେ ମନେ ପକାଇବ। ଦେଖିବ, ମୁଁ ତୁମ ହାତ ଧରିବା ପାଇଁ ପ୍ରାତଃ ସବୁବେଳେ ତତ୍ପର ଥିବି। ମୁଁ ତୁମ ସୁଖର ଦିନରେ ତୁମ ସାଥିରେ ଥାଏ କି ନଥାଏ, କିନ୍ତୁ ତୁମ ଦୁଃଖର ଦିନରେ ତୁମ ହାତକୁ ଧରି ନେବି, ତୁମକୁ ସମ୍ଭାଳି ନେବି। ଜୀବନରେ ତୁମେ ଯେତେ ଖୁସିରେ ଥାଅ, କିନ୍ତୁ କେବେ ଯଦି ଦୁଃଖ ଆସେ, ମୋତେ ଥରେ ନିଶ୍ଚୟ ମନେ ପକାଇବ। ମୁଁ ତୁମର ସବୁ ଦୁଃଖ ହରଣ କରିନେବି। ବାବାଙ୍କୁ ସବୁ କଥାର ଜ୍ଞାତ ଥାଏ। ତୁମେ କରୁଥିବା ପ୍ରତ୍ୟେକଟି କଥାର ବି ଅନୁଭବ ଥାଏ। ସେ ନିଜେ ଜାଣି ହିଁ ନିଅନ୍ତି ତୁମର କ'ଣ ଦରକାର ଆଉ କ'ଣ ଦରକାର ନୁହେଁ। ଓମ୍ ସାଇରାମ।